ମେସିନ୍ ଚାଲିଛି, କାଠିରେ ମସଲା ଦିଆ ହୋଇ ବାହାରୁଛି ଧୂପକାଠି। ଏମିତି ମେସିନ୍ ସହ ତାଳ ଦେଇ କାମରେ ଲାଗିଛନ୍ତି ଯୁବତୀ। ଇଏ ରାୟଗଡ଼ା ଜିଲ୍ଲା ଗୁଣପୁରର ଧୂପକାଠି ତିଆରି ହେଉଥିବା କେନ୍ଦ୍ରର ଦୃଶ୍ୟ। ଏ ମଧୁସୂଦନ ନାମକ ଜଣେ ଯୁବକ ରାଜମିସ୍ତ୍ରୀଙ୍କ ପୁଅ। ମଧୁସୂଦନ ଗୁଣପୁରରେ ଏମ୍ସିଏ ପାଠ ପଢ଼ିବା ପରେ ହାଇଦ୍ରାବାଦର ଏକ ସଫ୍ଟୱେୟାର କମ୍ପାନୀରେ କାମ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ କରୋନା କାଳରେ ଚାକିରି ଯିବାରୁ ଘରକୁ ଫେରିଥିଲେ, ଆଉ ଏହାରି ଭିତରେ ସେ ବିଟେକ୍ ପାଠ ପଢ଼ିଥିଲେ। କିନ୍ତୁ କେମିତି ଗାଁରେ ରହି ଭଲ ଦୁଇ ପଇସା ରୋଜଗାର କରିବେ, ସେ ନେଇ ସବୁବେଳେ କରୁଥିଲେ ଉଦ୍ୟମ। ଖାଲି ଉଦ୍ୟମ କରୁଥିଲେ ତାହା ନୁହେଁ, ବରଂ ୟୁଟ୍ୟୁବର ସାହାଯ୍ୟ ନେଇ ଧୂପକାଠି ତିଆରି କରିବା ଶିଖିଲେ। ମୁଁ ଜାଣିବାକୁ ପାଇଲି ଅଗରବତୀ ବିଜନେସ୍ ଏ ପାଖ ଡିଷ୍ଟ୍ରିକ୍ଟରେ କେଉଁଠି ନାହିଁ, ତେଣୁ ମୁଁ ଏଇଟା ଷ୍ଟାର୍ଟ କରିବା ପାଇଁ ୟୁଟ୍ୟୁବରୁ ଇଚ୍ଛୁକ ଥିଲି। ତାପରେ ମୁଁ ଗୁଜୁରାଟ ଯାଇ ସେଠାରେ ତାଲିମ ନେଇଥିଲି ସାତ ଦିନ ପାଇଁ, ଆଉ ମେସିନ୍ ଉପରେ ଡିଟେଲ୍ସ ଧାରଣା ଆସିବା ପରେ ମୁଁ ଗୁଣପୁରରେ ଆମ ଘରେ 3 ଲକ୍ଷ ଇନଭେଷ୍ଟମେଣ୍ଟ କରି ଘରୋଇ ଥ୍ରୋରୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିଥିଲି 2 ମେସିନ୍ରୁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ମୋତେ ଡେଭଲପମେଣ୍ଟ କଲାବେଳେ ଲାଗିଲା, ମୁଁ DIC ଅଫିସ୍ ଥ୍ରୋରୁ PMGP ପ୍ରଧାନମନ୍ତ୍ରୀ ଗ୍ରାମୀଣ ଏମ୍ପ୍ଲୟମେଣ୍ଟ ପାୱାର ସ୍କିମ୍ରେ 8 ଲକ୍ଷର ଗୋଟେ ଲୋନ୍ ସାଙ୍କ୍ସନ୍ କରିଥିଲି SBI ବ୍ୟାଙ୍କ ଥ୍ରୋରୁ। ତାପରେ ବିଜନେସ୍କୁ ଆଗେଇ ନେଇଥିଲି। +2 2020 ପାସ୍ ହେଲି। ତାପରେ ପଇସା ଅସୁବିଧା ଯୋଗୁଁ ମୁଁ ଏଠିକି ଆସିଛି କାମ କରିବାକୁ, ସେଥିପାଇଁ ବୋଲିକି ଘର ଟିକେ ଚଳୁଛି। ବାପା ମାଆଙ୍କୁ ସୁବିଧା ହେଉଛି ମୁଁ ଏଠିକି ଆସୁଥିବାର। 5,000 ମୋତେ ଦରମା ମିଳୁଛି। ୟୁଟ୍ୟୁବର ଧୂପକାଠି ତିଆରି ଶିଖିବା ପରେ ନିଜସ୍ୱ ଖର୍ଚ୍ଚରେ ଘର ପାଖରେ ଏକ ମେସିନ୍ ପକାଇଲେ, ଆଉ ଧୂପକାଠି ତିଆରି କରିବା ଆରମ୍ଭ କରିଦେଇଥିଲେ। ଠିକ୍ ଏତିକି ବେଳେ ତାଙ୍କୁ ବୁଷ୍ଟର ଡୋଜ୍ ପରି କାମ ଦେଇଥିଲା PMGP ସ୍କିମ୍। ଏହି ସ୍କିମ୍ରୁ ସେ ନିଜର କ୍ଷୁଦ୍ର ଶିଳ୍ପକୁ ଆଗକୁ ବଢ଼ାଇବା ସହିତ ସ୍ଥାନୀୟ ଅଞ୍ଚଳର ଯୁବକ ଓ ଯୁବତୀଙ୍କୁ ଦେଉଛନ୍ତି ରୋଜଗାର। ଏତିକି ଖୁସି କି ଆମ ଇଣ୍ଡଷ୍ଟ୍ରି ଦ୍ୱାରା ଲୋକାଲରେ ଥିବା ମାନେ ବେରୋଜଗାରୀ ଯେଉଁମାନେ କି ଗ୍ରାଜୁଏସନ୍ ସାରିକି ଖାଲିରେ ଅଛନ୍ତି, ସେମାନେ ବି କିଛି ପଇସା ପାଇପାରୁଛନ୍ତି, ଆଉ ଆମ ଇଣ୍ଡଷ୍ଟ୍ରି ଦ୍ୱାରା ଗୋଟେ 10-12 ଫ୍ୟାମିଲି ବି ଉପକୃତ ହେଇପାରୁଛନ୍ତି। ମୋର କ୍ୱାଲିଫିକେସନ BD ପାସ୍, 70-80% ରଖିଛି। ତା ସତ୍ତ୍ୱେ ବି କିଛି ଚାକିରି ମିଳିନି, ସେଥିପାଇଁ ମାମୁଙ୍କ ପୁଅ ଅଗରବତୀ ଇଣ୍ଡଷ୍ଟ୍ରି କରୁଛନ୍ତି। ସେଠିକି ଆସିଛି, ସେଠିକି ସୁପରଭାଇଜର ହିସାବରେ କାମ କରୁଛି। ମାସକୁ 10-12 ହଜାର ମିଳୁଛି, ଆଉ ପରିବାରକୁ ମଧ୍ୟ ସହାୟତା କରିପାରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ମଧୁସୂଦନଙ୍କ ଏହି କ୍ଷୁଦ୍ର ଶିଳ୍ପରେ କିଏ 10ମ ପାଠ ପଢ଼ିଛନ୍ତି ତ ଆଉ କିଏ +2। ହେଲେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ସମସ୍ତେ ଏଠାରେ ଏକ ହୋଇ କରୁଛନ୍ତି କାମ। ମୋଟ ଉପରେ ଏଠାରେ କାମ କରୁଥିବା ସମସ୍ତେ ବେଶ୍ ଖୁସି ହେବା ସହିତ ଆଗାମୀ ଦିନରେ କେମିତି ଶିଳ୍ପ ବଢ଼ିବ ଏବଂ ଅଧିକ ରୋଜଗାରକ୍ଷମ ହେବେ ସେ ନେଇ ପ୍ରସ୍ତୁତ କରୁଛନ୍ତି ରଣନୀତି। ଗୁଣପୁର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓ TV।